କାମକୁ ବର୍ଷେ ପୁରି ସାରିଥିବା ବେଳେ ଶ୍ରମିକଙ୍କୁ ମିଳିନି ମଜୁରୀ। ପଞ୍ଚାୟତ ଅଫିସ ଘେରାଉ କଲେ ଉତ୍ତ୍ୟକ୍ତ ଚାଷୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ତୁରେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଅନିୟମିତତା। ଅଭିଯୋଗ ମୁତାବକ ତୁରେଇର ଗ୍ରାମ ପଞ୍ଚାୟତର ଅନେକ ଶ୍ରମିକ ମନରେଗା ଯୋଜନାରେ ଦୀର୍ଘ ବର୍ଷେ ହେବ କାମ ସାରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରାପ୍ୟ ମିଳିନାହିଁ, ଯାହାକୁ ନେଇ ଶହ ଶହ ଚାଷୀ ପଞ୍ଚାୟତ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆମର ଲେବର କାର୍ଡ ଅଛି, ଲେବର ହିସାବରେ ସରକାର ଆମକେ କାମ କରିବ ବୋଲି କହୁଛେ। ଆମର MR ବାହାରିଲା, ଆମେ କାମ କରିକି ଗଲୁ ଦୀର୍ଘ 4-5 ମାସ ହେଲାନ, ଆଉ ଆମର ପଇସା ଆଜି ଯାକର ବଙ୍କିଆ ରହିଗଲାନ। ପଞ୍ଚାୟତକେ ଆମେ ଅନେକ ଥର ଆସିକିରି ଦାବି କରିଲୁ, ଆଜି ବୋଇଲେ କାଲି ମିଲ୍ବା, କାଲି ବୋଇଲେ ପରଦିନେ ମିଲ୍ବା, ଏନ୍ତା ସବୁବେଳେ କହୁଛନ୍। ଥରେ ଆନ୍ଦୋଳନ ବି କରିଥିଲୁ, କାହାକେ କହିପାରମୁ, ଆମର ହାତ ନି, ଗୋଡ଼ ନି, କାନ ନି, ବାଗିର କଥା ଆମେ ମୁକ ବଧି ରହିକିରି ବସି ରହିଛୁ। ଇ ଅସୁବିଧା ହେବାର ଯୋଗୁଁ ଆମକେ କିଛି କଥା ଶୁଣାବାର ନି, ଯାହାକେ କହିଲେ ବି କେହି ଶୁଣବାର ବି ନି, ହେଲେ ଆମର ଇ ଗରିବ ଲୋକମାନେ ଆମେ କେନ୍ ହିସାବରେ ଆମର ଛୁଆ କୁଟୁମ୍ବକୁ ଆମେ ପୋଷୁଛୁ। ତାପରେ ଖରା ମାସ ମାଟ ବୋହିଛୁ, ଏନୁ ପଇସା ପଡ଼ିନି, ଆଉ ବୁଲ ଏଇ ଆମର ପଞ୍ଚାୟତ ଅଫିସକେ ଆସିଲେ ବି ପଲାର ବୋଲି କହୁଛୁ, କେହି ଶୁଣବାରନି କଥା। ଅନ୍ୟପଟେ ଚାଷୀମାନଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପଞ୍ଚାୟତର GRS ରାଜକୁମାର ଦାସ। ତେବେ ଏନେଇ କ'ଣ ଅସୁବିଧା ରହିଛି ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋହନ ନାୟକ କହିଛନ୍ତି। ଯେନ୍ ପଣ୍ଡ୍ରୁପଡ଼ା ରାସ୍ତାର କଥା କୁହାହଉଛେ, ସେଟା ଆକ୍ଚୁଆଲି ପଞ୍ଚାୟତ ସମିତି ଫାଇଲେ ସେ ତାର ପେମେଣ୍ଟ ଦୁଇଟା ହେଇଥିଲା, ଆଉ ଦୁଇଟା ଯାକର MR ଯାଇଛେ, ଆଉ ସେଟା ପେମେଣ୍ଟ ହେଇଛେ, ରିପୋର୍ଟରେ ବି ଦେଖାଉଛେ ପେମେଣ୍ଟ ଯାଇଛେ, କିନ୍ତୁ ସେମାନେ କହୁଛନ୍ ଆମର ଆକାଉଣ୍ଟକେ ନେଇ ଆସି, ସେଟା କାଣା ହେଇଛେ ଦେଖାଯିବା ଯେ ଆକ୍ଚୁଆଲି କାଣା କେନ୍ ଜାଗାରେ ପ୍ରୋବ୍ଲେମ୍ ଅଛେ, କିନ୍ତୁ ଆମର ରିପୋର୍ଟ ଦେଖାଉଛେ ଯେ ତାଙ୍କର ପେମେଣ୍ଟ ଅଲରେଡ଼ି ହେଇଯାଇଛି। ପଇସା ତ ସମସ୍ତଙ୍କର ଆମର ତ କୌଣସି ଏଠି ଆମର ପେଣ୍ଡିଂ ନାଇଁନ, ସବୁ ଅନଲାଇନ୍ ପେମେଣ୍ଟ ହେଉଛି, ଏନର୍ଜେସ୍ ପେମେଣ୍ଟ ଗୁଡ଼ାକ। ଆଉ ଯାହାର ଯେତେବେଳେ କିଛି ବି ସମସ୍ୟା ଆସେ, ସେମାନେ ଅଫିସ୍କୁ ଯଦି କମ୍ପ୍ଲେନ୍ କିଛି ଆସେ ବେଲେ ମୁଁ GRSକୁ କହିଦିଏ, ସେ GRS ପାଖେ ଯାଇକିରି ସେମାନେ ତାର ସେଟା କମ୍ପ୍ଲାଏ କରିକିରି ସେମାନେ ଯାଆନ୍ତି। ତେବେ ପ୍ରଶାସନିକ ସ୍ତରରେ କେବେ ଚାଷୀମାନଙ୍କର ଏହି ଦୀର୍ଘ ଦିନର ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।